ଶିଶୁ ଭାଇ ଭଉଣୀମାନେ, ସମସ୍ତଙ୍କୁ ଶୁଭ ସକାଳ। ମୁଁ ଆଜି ତୁମମାନଙ୍କୁ ଗୋଟେ କାହାଣୀଟିଏ କହିବି। କାହାଣୀର ନାମ ହେଉଛି ଭୀମ ଓ ମଣ୍ଡାଖିଆ ଅସୁର। ଜଙ୍ଗଲରେ ଅସୁରଟିଏ ରହୁଥିଲା। ସେ ରାତିରେ ଗାଁ ଭିତରକୁ ପଶି ମଣିଷମାନଙ୍କୁ ମାରି ଖାଉଥିଲା। ରାତି ହେଲେ ତା ଭୟରେ ଲୋକମାନେ କବାଟ ବନ୍ଦ କରି ରହୁଥିଲେ। ଦିନେ ଗାଁର ଲୋକମାନେ ସଭା କଲେ। ସଭା ପରେ ଅସୁରକୁ କହିଲେ, ଆମେ ପ୍ରତିଦିନ ପାଳି କରି ତୁମ ପାଖକୁ ଶଗଡ଼େ ଲେଖାଏଁ ମଣ୍ଡା ପିଠା ପଠେଇବୁ। ତୁମେ ଗାଁରେ ପଶି ଆଉ ଆମକୁ ହଇରାଣ କରିବ ନାହିଁ। ଅସୁର ଲୋକମାନଙ୍କ କଥାରେ ରାଜି ହେଲା। ଲୋକମାନେ ପାଳି କରି ପ୍ରତିଦିନ ଶଗଡ଼େ ଲେଖାଏଁ ମଣ୍ଡା ପିଠା ପଠାଇଲେ। ଅସୁର ଶଗଡ଼ ଯାକ ମଣ୍ଡା ପିଠା ସହିତ ପିଠା ନେଇଥିବା ଲୋକକୁ ମଧ୍ୟ ଖାଇଦେଲା। ଦିନେ ଜଣେ ଗରିବ ବୁଢ଼ୀର ପାଳି ପଡ଼ିଲା। ତାର ଗୋଟିଏ ବୋଲି ପୁଅ। ପୁଅ ପିଠା ନେଇ ଜଙ୍ଗଲକୁ ଗଲେ ଅସୁର ତାକୁ ଖାଇଯିବ, ଏକଥା ଭାବି ମନ ଦୁଃଖରେ କାନ୍ଦିବାକୁ ଲାଗିଲା। ସେହି ଗାଁରେ ପାଣ୍ଡବ ପାଞ୍ଚ ଭାଇ ରହୁଥିଲେ। ବୁଢ଼ୀର କାନ୍ଦ ଶୁଣି ଭୀମ କହିଲେ, ମାଉସୀ, ତୁମେ କାନ୍ଦନା। ତୁମ ପୁଅ ବଦଳରେ ମୁଁ ପିଠା ଶଗଡ଼ ନେଇ ବଣକୁ ଯିବି। ତା ପରଦିନ ଶଗଡ଼ରେ ମଣ୍ଡା ପିଠା ଧରି ଭୀମ ଜଙ୍ଗଲକୁ ଗଲେ। ସେ ବାଟଯାକ ଗୋଟା ଗୋଟା କରି ମଣ୍ଡା ପିଠା ଖାଇଲେ। ଅସୁର ପାଖରେ ପହଞ୍ଚିଲା ବେଳକୁ ସବୁଯାକ ମଣ୍ଡା ପିଠା ସରିଗଲା। ଶଗଡ଼ରେ ମଣ୍ଡା ପିଠା ନଥିବା ଦେଖି ଅସୁର ଦାନ୍ତ କଡ଼ମଡ଼ କରି ରାଗିଗଲା। ଗର୍ଜନ କରି ଭୀମ ପାଖକୁ ମାଡ଼ି ଆସିଲା। ଭୀମ ତ ଭାରି ବଳୁଆ ଥିଲେ। ସେ ଅସୁରକୁ ଡରିଲେ ନାହିଁ। ଅସୁର ସହ ଲଢ଼େଇ କରି ତାକୁ ମାରିଦେଲେ। ଅସୁରକୁ ମାରିଦେବାରୁ ଗାଁ ଲୋକେ ଭୀମକୁ ଖୁବ୍ ଆଦର କଲେ। ସେହିଦିନଠାରୁ ଗାଁ ଲୋକେ ମନ ଖୁସିରେ ରହିଲେ। ଶିଶୁ ଭାଇ ଭଉଣୀମାନେ, ଗପଟିକୁ ବାରମ୍ବାର ଶୁଣିବା ଏବଂ ମନେ ରଖିବା।